ଅଣ୍ଡା ନେଇ ଯାଉଥିବା ବେଳେ ସାମାନ୍ୟ ଅସାବଧାନତା ହେଲେ ଅଣ୍ଡାଗୁଡ଼ିକ ଭାଙ୍ଗିଯାଏ। ତେବେ ନିକଟରେ ଜଣେ ବ୍ୟକ୍ତି ତାଙ୍କ ଟୋପି ଉପରେ 735ଟି ଅଣ୍ଡା ରଖି ଗିନିସ୍ ୱାର୍ଲଡ ରେକର୍ଡ ସୃଷ୍ଟି କରିଛନ୍ତି। ପଶ୍ଚିମ ଆଫ୍ରିକାର ବେନିନ୍ର ଗ୍ରେଗୋରୀ ଡା ସିଲ୍ଭା ତାଙ୍କ ଟୋପିରେ 735ଟି ଅଣ୍ଡାକୁ ଏକାଠି ରଖି ଏକ ଆଶ୍ଚର୍ଯ୍ୟଜନକ କାମ କରିଛନ୍ତି, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ଗିନିଜ୍ ୱାର୍ଲଡ ରେକର୍ଡ ଇନ୍ଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଗ୍ରେଗୋରୀଙ୍କର ଏକ ଭିଡିଓ ପୋଷ୍ଟ କରିଛନ୍ତି, ଆଉ ସେଥିରେ ଲେଖାଯାଇଛି ଗ୍ରେଗୋରୀ ଡା ସିଲ୍ଭା 735ଟି ଅଣ୍ଡାକୁ କ୍ୟାପ୍ ଉପରେ ରଖିଛନ୍ତି। ଗ୍ରେଗୋରୀଙ୍କୁ ତାଙ୍କ ଟୋପିରେ ଏତେ ସଂଖ୍ୟକ ଅଣ୍ଡା ରଖିବା ପାଇଁ 3 ଦିନ ସମୟ ଲାଗିଥିଲା। ଗିନିଜ୍ ୱାର୍ଲଡ ରେକର୍ଡ କହିଛି ପଶ୍ଚିମ ଆଫ୍ରିକାର ବେନିନ୍ର ଗ୍ରେଗୋରୀ ଚୀନରେ ସିସିଟିଭି ପାଇଁ GWR ସ୍ପେଶାଲ ଶୋରେ ଏଭଳି ଆଶ୍ଚର୍ଯ୍ୟଜନକ ସନ୍ତୁଳନ ରକ୍ଷା କରି ରେକର୍ଡ ସୃଷ୍ଟି କରିଛନ୍ତି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଏପର୍ଯ୍ୟନ୍ତ 61,000ରୁ ଅଧିକ ଲାଇକ୍ ମିଳିସାରିଛି। ସୋସିଆଲ ମିଡିଆରେ ଲୋକ ଏହି ଭିଡିଓ ଦେଖି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି।